ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ଏହା ଆଭ୍ୟନ୍ତରୀଣ ଏବଂ ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ମୁକ୍ତ। ସମାଜବାଦୀ ରାଷ୍ଟ୍ର ହୋଇଥିବାରୁ ଦାରିଦ୍ର୍ୟ ଦୂରୀକରଣ ଏହାର ମୂଳ ଲକ୍ଷ୍ୟ। ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ସବୁ ଧର୍ମ ସମାନ। କାହାକୁ କେଉଁ ଧର୍ମ ନେବାକୁ ବାଧ୍ୟ କରାଯାଏ ନାହିଁ। ଯାହା ଇଚ୍ଛା ସିଏ ସେହି ଧର୍ମ ନେଇପାରିବେ। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଯେଉଁ ଲୋକପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା କରାଯାଇଥାଏ। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ବିଶିଷ୍ଟ ସମ୍ବିଧାନବିତ୍ ପାଲାଖିବାଲାଙ୍କ ଭାଷାରେ ଏହି ସମ୍ବିଧାନର ଏକ ପରିଚୟ ପତ୍ର ବୋଲି କହିଥିଲେ। ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର 1891 ମସିହାରେ ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରର ରତ୍ନଗିରିରେ ଜନ୍ମଲାଭ କରିଥିଲେ। ସେ ସମ୍ବିଧାନ ଚିଠା କମିଟିର ଅଧ୍ୟକ୍ଷ ଥିଲେ। ତାଙ୍କୁ ଭାରତର ମନୁ ଏବଂ ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜାତିରେ ମାହାର ଥିଲେ। ସେ ଦଳିତ ଜାତି ପାଇଁ ସାମାଜିକ ଉତ୍ଥାନ ପାଇଁ ଆଜୀବନ ସଂଗ୍ରାମ ଚଳାଇଥିଲେ। ତାଙ୍କର ପ୍ରକୃତ ନାମ ଆମ୍ବାଭାଦେକରରୁ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କ୍ରମେ ଆମ୍ବେଦକର ହୋଇଥିଲା।